ନେଶାରେ ଜଣେ ଅଟୋ ଡ୍ରାଇଭର ହୋଇଥିଲେ ମଧ୍ୟ ନିଶାରେ ସେ ଜଣେ ପଶୁପ୍ରେମୀ। ସକାଳ ହେବା ପରେ କର୍ମକ୍ଷେତ୍ରକୁ ବାହାରିବା ପୂର୍ବରୁ ତାଙ୍କୁ ଘାରିଥାଏ ବୁଲା ଗାଈଗୋରୁ, ବୁଲା କୁକୁର ଏବଂ ମାଙ୍କଡ଼ମାନଙ୍କ ପେଟର ଚିନ୍ତା। ସେଥିପାଇଁ ତ ଏହି ନିରୀହ ପଶୁମାନଙ୍କ ପାଇଁ ସେ ସାଜିଛନ୍ତି ଅନ୍ନଦାତା। ଆମେ କହୁଛୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ପଶୁପ୍ରେମୀ ପ୍ରଦୀପ ଦାସଙ୍କ କଥା। ରାସ୍ତା କଡ଼ରେ ବୁଲୁଥିବା ଗାଈଗୋରୁ, ବୁଲା କୁକୁର ଏବଂ ଅନ୍ୟ ଜନ୍ତୁମାନଙ୍କ ପ୍ରତି ପ୍ରଦୀପଙ୍କର ରହିଛି ଅହେତୁକ ଦୁର୍ବଳତା। ଦୀର୍ଘ ବର୍ଷ ହେବ ପ୍ରଦୀପ ରାଜଧାନୀରେ ଅଟୋ ଚଳାଇ ନିଜ ପରିବାର ଚଳାଇଥାନ୍ତି। ତେବେ କରୋନାକୁ ନେଇ ରାଜଧାନୀରେ ଲକ୍ଡାଉନ୍ ଲାଗୁ ହେବା ପରଠାରୁ ରାଜଧାନୀର ପ୍ରାୟ ଅଧିକାଂଶ ଦୋକାନ ବଜାର ବନ୍ଦ ରହିଥିଲା। ଏଭଳି ପରିସ୍ଥିତିରେ ବୁଲା ଗାଈଗୋରୁ, ବୁଲା କୁକୁରମାନଙ୍କ ଭୋଗକୁ ଅବା ପଚାରେ କିଏ। ସେବେଠୁ ଆଜି ପର୍ଯ୍ୟନ୍ତ ରାଜଧାନୀର ବିଭିନ୍ନ ଅଞ୍ଚଳରେ ବୁଲା ପଶୁମାନଙ୍କୁ ବୁଲି ବୁଲି ପ୍ରଦୀପ ଖାଦ୍ୟ ବାଣ୍ଟୁଥିବାର ଦେଖିବାକୁ ମିଳିଥାଏ। ସବୁ ପ୍ରାୟ ଜାଗାରେ ଖଣ୍ଡଗିରି ହେବ, ଶିଖରଚଣ୍ଡୀ ହେବ, ପ୍ରାୟ ରାମ ମନ୍ଦିର ହେବ, ସବୁ ଜାଗାରେ ପ୍ରାୟ ସବୁ ଏମିତି ହେଉଛି। ବହୁତ ମାନେ ଦେଲା ପରେ ବି ବହୁତ ଖୁସି ବି ଆନନ୍ଦ ବି ଲାଗୁଛି। ରୋଜଗାର ତ କହିବାକୁ ଗଲେ ସେମିତି କିଛି ନାହିଁ ଆଜ୍ଞା, ପୁରା ମାନେ ରୋଜଗାର ପୁରା ଆସୁନି, ମାନେ କହିବା ଯେ ନଥାଏ ସେୟା। ତଥାପି ବହୁତ କଷ୍ଟରେ ମାନେ ବହୁତ କଷ୍ଟରେ ଚଳିକି ସେମିତି ମୁଁ ସେବା କରୁଛି। ପ୍ରଦୀପ ଦିନ ସାରା ରାଜଧାନୀରେ ଅଟୋ ଚଳାଉଥିବା ବେଳେ ସକାଳେ ଏବଂ ଉପର ବେଳା ପଶୁମାନଙ୍କୁ ବିସ୍କୁଟ, କେକ୍, କଦଳୀ ଇତ୍ୟାଦି ଖାଇବା ଜିନିଷ ବାଣ୍ଟିଥାନ୍ତି। ତେବେ ଏଭଳି କରିବା ଦ୍ୱାରା ତାଙ୍କୁ ଆତ୍ମସନ୍ତୋଷ ମିଳୁଥିବା ପ୍ରଦୀପ ପ୍ରକାଶ କରିଛନ୍ତି। ଅନ୍ୟପଟେ ପ୍ରଦୀପଙ୍କ ପଶୁମାନଙ୍କ ପ୍ରତି ଏହି ସେବା କାର୍ଯ୍ୟରେ ତାଙ୍କ ପରିବାର ଲୋକ ଏବଂ ପଡ଼ୋଶୀମାନେ ମଧ୍ୟ ଉତ୍ସାହିତ କରିଥାନ୍ତି। ବହୁତ ଖୁସି ଲାଗୁଛି, ସେ ସକାଳୁ ବି ଯାଆନ୍ତି, ତାଙ୍କ ଦିଅନ୍ତି, ତାପରେ ଅଟୋ ଚଲାନ୍ତି, ଲକଡାଉନ ହେଲା ତାଙ୍କର ବାପ ପୁଅ ଦୁଇ ଜଣ ଯାଇକିରି ଆମେ ତ ସହଯୋଗ କରିପାରୁନୁ ତାଙ୍କୁ, କିନ୍ତୁ ଆମେ ଖୁସି ଲାଗୁଛୁ। ଗୋଟେପଟେ କରୋନା ମହାମାରୀ ସମୟରେ ସମସ୍ତଙ୍କୁ ଘାରିଛି ପରିବାର ଚଳାଇବା ଚିନ୍ତା। ଏଭଳି ସମୟରେ ନିଜର ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ସହିତ ନିରୀହ ପଶୁମାନଙ୍କ ପ୍ରତି ଏପରି ଭଲ ପାଇବା ପ୍ରଦୀପଙ୍କର ଉଦାରତାର ପରିଚୟ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।